ଆଜି ହୋଲି ଦିନର କ'ଣ ପାଇଁ ଡବଲ ଖୁସି ମିଳିଲା, ଜାଣିବାକୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର ସାଙ୍ଗମାନେ। ଆଗେ ସକାଳୁ ସକାଳୁ ମୁଁ ମୋ ମାଆ ମାନଙ୍କୁ ସବୁ ରଙ୍ଗ ଗୁଡ଼ାକ ଲଗେଇ ଦେଇଥିଲି। ସେମାନେ ବି ମୋତେ ରଙ୍ଗ ଟିକେ ଲଗେଇ ଦେଇଥିଲେ। ଏପଟେ ଏପଟେ ମୋ ବୁଢ଼ୀ ମାଆକୁ ତା ଯାଆ ମାନେ ସମସ୍ତେ ମିଶିକି ରଙ୍ଗ ଲଗେଇ ଦେଉଛନ୍ତି। ଲଗା ଲଗି ରଙ୍ଗ ସରି ସାରିଲା ପରେ ତାପରେ ଆମ ଝିଅକୁ ଦେଖନ୍ତୁ। ସିଏ ତାର କ'ଣ ଭାବିଛି, ଗାଈ, ବିଲେଇ, ଛେଳି, ଯାହାକୁ ପାଉଛି, ବାଛୁରୀ, ସମସ୍ତଙ୍କୁ ରଙ୍ଗ ଲଗେଇ ଦେଉଛି। ତାପରେ ମୁଁ ଭାବିଲି, ଏତିକି ରଙ୍ଗ କାହିଁ ରଖିବି? ତାକୁ ବି ଧରିକି ଭୁଲିଗଲି। ତାପରେ ଗାଧେଇ ପିଧେଇକି ରେଡ଼ି ହେଇକି ଆସି ସାରିଲା ପରେ ଆମର ଆଉ କ'ଣ ଚିନ୍ତା କି ପୁରା ଆମର ଆଉ କ'ଣ, ଆମେ କାଙ୍ଗାଳିଆ ଦଳ ମାନେ ସମସ୍ତେ ମିଶିକି ଡକାଡକି ହେଇକି ବାହାରି ଯାଇଥିଲୁ ଗୋଟେ ଭୋଜିଟେ ଖାଇବା ପାଇଁ। ଯେହେତୁ ଆମ ଗାଁରେ ଆଜି ଗୋଟେ ଭୋଜି ଥିଲା, ତ ଆମେ ସମସ୍ତେ ମିଶିକି କାଙ୍ଗାଳିଆ ଦଳ ଗୁଡ଼ାକ ବାହାରି ଯାଇଥିଲୁ। ଆମେ ଯିବା ଭିତରେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆମେ ସମସ୍ତେ ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କରିଦେଇଥିଲୁ। ଆଗ ପଛ କିଛି ନ ଭାବିକି ସିଧା ଯାଇକି ଖାଇବା ପାଇଁ ବସିଯାଇଥିଲୁ। ଏଠି ଖାଇବାରେ ତ କ'ଣ କ'ଣ ସବୁ ଅଛି, ଆପଣମାନେ ସବୁ ତ ଦେଖିଲେ, ମୁଁ ବା ଆଉ କ'ଣ କହିବି? ଆମେ ସମସ୍ତେ ମିଶିକି ଜଲ୍ଦି ଜଲ୍ଦି ଖାଇ ପିଇକି ପଳେଇ ଆସିଲୁ। ମୋତେ ତ ଗାଁରେ ଭୋଜି ଥିଲେ ଖାଇବା ପାଇଁ ବହୁତ ପସନ୍ଦ। ମୋ ମନ ତ ପୁରା ଉଡ଼େ। ଆଉ ଖାଇ ପିଇକି ସମସ୍ତେ ପଳେଇ ଆସିଲୁ। ଯଦି ଆପଣମାନଙ୍କୁ ମୋ ଗାଉଁଲି ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।